ଆପଣ ବିଭିନ୍ନ ପ୍ରକାରର ମାଛ ଦେଖିଥିବେ, ଏମିତିକି ସମୁଦ୍ରର ଗଭୀରତାକୁ ଗଲେ ଅନେକ ରଙ୍ଗ ବେରଙ୍ଗର ସୁନ୍ଦର ମାଛ ଦେଖିବାକୁ ମିଳେ। ଆଉ ଏହିସବୁ ମାଛକୁ ଘରେ ଘରେ ଆକ୍ୱାରିୟମରେ ରଖିବାକୁ ପସନ୍ଦ କରିଥାନ୍ତି ଲୋକେ। କମଳା, ଲାଲ ଆଦି କଳା ରଙ୍ଗର ମାଛ ସହ ଗେଣ୍ଡା ଭଳି ଦେଖାଯାଉଥିବା ମାଛ ଅଛନ୍ତି। ମାଛ କଥା କହିଲେ ସାଧାରଣ ଲୋକ ଖାଇବା କଥା ଚିନ୍ତା କରୁଥିବେ, କିନ୍ତୁ ଏମିତିକି କିଛି ପ୍ରଜାତିର ମାଛ ଅଛନ୍ତି ଯେଉଁଗୁଡ଼ିକ ଖାଇବା ଉପଯୋଗୀ ନୁହେଁ, ବରଂ ସେସବୁ ମାଛକୁ ଘରେ କି କୌଣସି ହୋଟେଲ ହେଉ କିମ୍ବା ଅନ୍ୟତ୍ର ସ୍ଥାନରେ ସୁନ୍ଦର ଦେଖାଯିବା ପାଇଁ ରଖାଯାଇଥାଏ। ପୂର୍ବରୁ ଆମେ ଦେଖିଛେ ମଣିଷ ମୁହଁ ଭଳି ଦେଖାଯାଉଥିବା ମାଛ, ଯାହାକୁ ନେଇ ଢେର ଚର୍ଚ୍ଚା ମଧ୍ୟ ହୋଇଛି। ସେଭଳି କିଛି ଅଦ୍ଭୁତ ଆଶ୍ଚର୍ଯ୍ୟ କଲା ଭଳି ମାଛ ସମ୍ପର୍କରେ ଆଜି କହିବୁ, ଯାହା ଶୁଣିଲେ ଆପଣ ନ ଦେଖି ବିଶ୍ୱାସ କରିପାରିବେନି। ଏମିତିକି ଏକ ମାଛ ଯିଏ ସମୁଦ୍ରରେ ଅତି ଗଭୀରରେ ରୁହେ, ଦେଖିବାକୁ ତାର ମୁଣ୍ଡ ଓ ରଙ୍ଗ ଗେଣ୍ଡା ସଦୃଶ। ବଡ଼ କଥା ହେଉଛି ଏହା ମାଛ ଭଳି ପାଣିରେ କେବଳ ପହଁରୁନି ବରଂ ଚାଲୁଛି, ଯାହାର ଏକ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ୍ ଭାଇରାଲ ହେଉଛି। ପାଣି ଭିତରେ ଏହି ମାଛଟି କେଉଁଭଳି ଚାଲୁଛି ତାହା ଦେଖିବା ଭଳି ରହିଛି। ଯଦି ଏହି ମାଛକୁ ଟିକିଏ ନିରୀକ୍ଷେଇ ଦେଖିବେ ତାହେଲେ କିଛି ସମୟ ପାଇଁ ଲାଗିବ ଏହା ବିଲକୁଲ ମାଛ ହୋଇନଥିବ। ସାଧାରଣତଃ ଅନ୍ୟ ମାଛଗୁଡ଼ିକରୁ ଏହା ସମ୍ପୂର୍ଣ୍ଣ ଅଲଗା ରହିଛି। ଏହା ଭୟଙ୍କର ଦେଖାଯାଉଥିଲେ ମଧ୍ୟ ଏହି ମାଛଟିର ଚାଲି ଦେଖିବା ପାଇଁ ଭଲ ଲାଗୁଛି। କେହି କେହି ଏହି ମାଛର ଚାଲିକୁ ଡାଇନୋସର ଚାଲି ସହ ମଧ୍ୟ ତୁଳନା କରୁଛନ୍ତି। କ୍ୟାରିବିଆନ୍ ରିଫ୍ ଲାଇଫ୍ ବିଶେଷଜ୍ଞ ଏବଂ ଲେଖକ ମିକି କାର୍ଟେରିସ୍ ଏହି ବିଚିତ୍ର ପ୍ରଜାତିର ମାଛ ଖୋଜି ପାଇବାରେ ସଫଳ ହୋଇଛନ୍ତି।